ଦେଖନ୍ତୁ 2014 ମସିହା ଠାରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ସେ ତାଙ୍କର ସଦାବେଳେ ଗୋଟେ ଚେଷ୍ଟା ରହିଛି ଯେ ଭାରତବର୍ଷର ଅଧିବାସୀଙ୍କର ଅନ୍ତିମ ସ୍ଥାନରେ ଯେଉଁ ଗରିବ ଅସହାୟ ଲୋକମାନେ ଅଛନ୍ତି ସେମାନେ କିଭଳି ଆଗଧାଡ଼ିକୁ ଆସିପାରିବେ, ସ୍ୱାସ୍ଥ୍ୟ ଶିକ୍ଷା ଭଳି ମୌଳିକ ଅଧିକାର ଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରିବ, ଏସବୁ ଦିଗରେ ସେ କାମ କରୁଛନ୍ତି। ତାକୁ ସେଇଭଳି ଆମର ଏଇ ଯେଉଁ ବିକାଶ ଫାଉଣ୍ଡେସନ ଅଛି, ତା'ର ଅଧ୍ୟକ୍ଷା ଯିଏ ଅଛନ୍ତି ଆମର ମୃଦୁଳା ଠାକୁର ପ୍ରଧାନ, ତାଙ୍କୁ ଆମେ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ଏଇଥିପାଇଁ ଏ ପାଟକୁମୁଣ୍ଡା ପଞ୍ଚାୟତ ଏକ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଲୋକମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରୁ ବହୁତ ଦୂରରେ ଅଛନ୍ତି, ଆଜି ସେ ଏକ ପ୍ରଚେଷ୍ଟା ଆଣିଛନ୍ତି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେବା ପାଇଁ। ସ୍ପେଶାଲିଷ୍ଟ ଡକ୍ଟର 4 ଜଣ ଉପସ୍ଥିତ ଅଛନ୍ତି, ସେମାନେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା ନିରୀକ୍ଷା କରି ମାଗଣାରେ ଔଷଧ ଦେଉଛନ୍ତି। ଏ ଅବସରରେ ମୁଁ ଆମ ଅଞ୍ଚଳର ଗର୍ବ ଗୌରବ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଜ୍ଞାପନ କରିବି। ମୁଁ ଛେଣ୍ଡିପଦା ବ୍ଲକର ଜଣେ ଜିଲ୍ଲା ପରିଷଦ ହିସାବରେ ଯେ ସେ ଆମ ଅଞ୍ଚଳର ଲୋକମାନଙ୍କର ସେବା ଦିଗରେ ଏଭଳି ସହଯୋଗର ହାତ ବଢ଼ାଇଛନ୍ତି। ଏଠାରେ ବିକାଶ ଫାଉଣ୍ଡେସନ ତରଫରୁ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଅଛି। ଡାକ୍ତରଙ୍କ ପରାମର୍ଶରେ ଜନସାଧାରଣ ଲୋକମାନେ ଚିକିତ୍ସା କରି ମାଗଣାରେ ଔଷଧ ନେଉଛନ୍ତି। ଏଣୁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଇଏ ବହୁତ ବଢ଼ିଆ, ଇଏ ହେଉଛି ଜନସାଧାରଣଙ୍କ ଆଦୃତ ଲୋକ ସ୍ୱାସ୍ଥ୍ୟ ସେବା ଆସି ଗାଁ ଆଉ ଘର ପାଖରେ ପହଞ୍ଚି ପାରୁଥିବାରୁ ଆମେ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ଟ୍ରଷ୍ଟି ଆମେ ମିଦୁଲା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ଅଛି ଯେ ମାନେ ପ୍ରତ୍ୟେକ ଘରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଆମେ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଏଠି ଡାକ୍ତର ଯେଉଁମାନେ ସବୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଏଠି ଆମର ପାଟକୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟା ତଥା ଆମର ଜିଲ୍ଲା ପରିଷଦ ସମସ୍ତେ ସହଯୋଗ, ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ବଢ଼ିଆ ସୁରୁଖୁରୁରେ ହେଉଛି, ଏଇଟା ଦରକାର ବି ପ୍ରକୃତରେ। ଏଠି ବର୍ତ୍ତମାନ ଆମେ 300-400 ଲୋକ ସକାଳୁ ରେଜିଷ୍ଟ୍ରେସନ୍ କଲେଣି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାଙ୍କର ଔଷଧ ନେଇକି ସେମାନେ ଯିବେ, ଆଉ ଏଇଟା ରେଗୁଲାର ଚାଲିବ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଛେଣ୍ଡିପଦା ମାନେ ନିର୍ବାଚନ ମଣ୍ଡଳୀ ତଥା ଅନୁଗୁଳ ଜିଲ୍ଲା ସବୁଆଡ଼େ ଚାଲୁଛି, ଆମ ମଧ୍ୟ ହେବ।